ସବୁ ପ୍ରତୀକ୍ଷାର ଅନ୍ତ ପରେ କଇ ମନରେ କଇ ଭଲ ପାଏ ଜନକୁ ସାହସ ବାନ୍ଧେ ଆଜିର ପ୍ରେମର ପରିପ୍ରକାଶ କରିଦେବ। ହେଲେ ସେ ପାରେ ନା, ସକାଳ ହୁଏ କଇ ଅପେକ୍ଷା କରେ ଆଉ ଗୋଟେ ସନ୍ଧ୍ୟାର ଆଗମନକୁ। ଠିକ ସେମିତି ସତୀ ପଡ଼ିଯାଇଥିଲା କଇ ଫୁଲିଆ ପ୍ରେମରେ, କାହିଁକି କେଜାଣି ଲୋକନାଥକୁ ଦେଖିଲେ ଦଣ୍ଡେ ଅଟକି ଯାଏ ପରମନ। କଟକରେ ଗାଁ କଥା ବହୁତ ମନେ ପଡ଼େ, ଭାରି ବ୍ୟସ୍ତ ବି ଲାଗେ, ଇଚ୍ଛା ହୁଏ ସାଥେ ସାଥେ ଆସି ସମସ୍ତଙ୍କୁ ଟିକେ ଦେଖିଯାଆନ୍ତି। ଆଉ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ହେଲେ ରାଜକୁଳ ମନଟା ସେତିକି କରିବାକୁ ମଧ୍ୟ ସାହସ ଜୁଟାଇ ପାରେନି। ସେ ବୋଧ ହୁଏ ଲୋକନାଥକୁ ଭଲ ପାଉଛି। ନାଥ ବି ସତୀକୁ ଥରଟିଏ ଦେଖିଦେଲେ ମନରେ କି କି ଅଙ୍କ କଷେ ତାହା ସେ ନିଜେ ମଧ୍ୟ ବୁଝିପାରେନି। ଆଉ କାହା କହିଥିଲେ କି ଫୁଲ ତୋଳି ଦେଇନଥାନ୍ତା, ତୁ କାହିଁ ପାଣିରେ ପଶୁ ଶୁଣେ। କଟକରେ ଗାଁ କଥା ବହୁତ ମନେ ପଡ଼େ, ପାଖରେ ନଥିଲେ ମଧ୍ୟ ସେ ଅତି ନିକଟରେ ଥାଏ, ଦୂରେଇ ଗଲେ ବି ତାର ସ୍ମୃତି ପାଖରେ ରହି ମନକୁ ସତୀ ଯେମିତି ହଲଚଲ କରିଦିଏ। ପିଲାଟି ଦିନରୁ ଦୁହେଁ ଦୁହିଁକୁ ଭଲ ପାଆନ୍ତି, ହେଲେ କେବେ ମନ ଖୋଲି କହିନାହାନ୍ତି। ନ କହିଲେ ବି ସମ୍ପର୍କରେ ସେତୁବନ୍ଧକୁ ମଜବୁତ କରି ଗଢ଼ିବା ଆଉ ସେଥିରେ ତାର ମନର ମଣିଷ ସାଙ୍ଗରେ ପାଦରେ ପାଦ ମିଶାଇ ବାଟ ଚାଲିବାର ନିଷ୍ପତ୍ତି ସତେ ଯେପରି ସେ ନେଇସାରିଛି, ବାକି ଅଛି ଖାଲି ଗୋଟେ ସାମାଜିକ ମୋହରର। ହେଲେ ବାଧକ ସାଜେ ଦାରିଦ୍ର୍ୟ ଧନ ସମ୍ପତ୍ତି, ଭଲ ଘର ଭଲ ବର ମୋହରେ ବାପା ମା ବୁଝିପାରନ୍ତିନି ଝିଅର ମନକୁ କ'ଣ ଚାହେଁ ସେ, କେଉଁଥିରେ ସେ ଖୁସି। ରାଜରାଣୀର ଭବିଷ୍ୟତ କାମନା କରି ଗୋଟେ କଅଁଳିଆ ମନକୁ ବାନ୍ଧି ଦିଅନ୍ତି ଗୋଟେ ଦର ବୁଢ଼ା ଜମିଦାର ସାଙ୍ଗରେ। ସବୁ ଘଟଣା ଦୁର୍ଘଟଣା ପରି ଘଟିଯାଏ, ମଣିଷ ଚାହିଁଲେ ବି ସବୁ ପାଏନି, ହେଲେ ପୁରୁଣା ସ୍ମୃତି କେବେ ହଜେନି କି ମରେନି। ଟିକେ ସୁଯୋଗ ପାଇଲେ ପାଉଁଶ ତଳର ନିଆଁ ପରି ଦାଉଦାଉ ହୋଇ ସବୁକିଛି ମନେ ପଡ଼ିଯାଏ, ମନର ସାଧା କାଗଜଟା ହଠାତ୍ ପୂରଣ ହୋଇଥାଏ। ହେଲେ ସଂସାର ଆମ ସାମାଜିକ ବ୍ୟବସ୍ଥା ମେଞ୍ଚା ମେଞ୍ଚା ପ୍ରଶ୍ନରେ ପୋତି ପକାଏ, ଅନ୍ଧାର ଆଲୁଅ ପୁଣି ଅନ୍ଧାର। ଏମିତି ଜୀବନର ଦୋଛକିରେ ଆଶାର ଆଲୋକଟିକ ପାଇବା ପାଇଁ ଲୋକନାଥ ନିନ୍ଦା ଅପବାଦକୁ ଖାତିର ନକରି ଛାତିକୁ ପଥର କରି ଠିଆ ହୁଏ, ହେଲେ ସମାଜର ପ୍ରଶ୍ନ ବାଣରେ ଜଳିପଡ଼ି ଦରମରା ହୋଇପଡ଼ିଥିବା ସତୀ କିନ୍ତୁ ବୁଝିପାରେନି ତା ପାଇଁ କେଉଁଟା ଠିକ୍ କେଉଁଟା ଭୁଲ। କି ସୁନ୍ଦର କାହାଣୀ, କାହାଣୀ ନୁହେଁ ତ ଗାଁ ଗହଳିର ନିଚ୍ଛକ ଚିତ୍ର ସାଙ୍ଗକୁ ଏକ ପବିତ୍ର ପ୍ରେମର ଅଭୁଲା ଛବିକୁ ସତେ ଯେପରି ଗୁନ୍ଥା ହୋଇଛି, ଆଉ ଏସବୁ ସାଇତି ହୋଇ ରହିଛି ଉପେନ୍ଦ୍ର କିଶୋର ଦାସଙ୍କର ମଲାଜହ୍ନରେ। ତରଙ୍ଗରେ ଏବେ ପ୍ରସାରିତ ହେବାକୁ ଯାଉଛି ମଲାଜହ୍ନ, ଆମ ମାଟିର କଥା, ଓଡ଼ିଶାର ଗାଁ ଗହଳିର କଥା। ଶୁକ୍ରବାରଠାରୁ ପ୍ରତ୍ୟେକ ଦିନ ସକାଳ 11:30 ଦର୍ଶକଙ୍କ ଅନୁରୋଧକୁ ରକ୍ଷା କରି ତରଙ୍ଗ ଏଇଭଳି ଅନେକ ପୁରୁଣା ଧାରାବାହିକକୁ ଲକ୍ଡାଉନ୍ ସମୟରେ ପ୍ରସାରିତ କରିବାକୁ ନିଷ୍ପତ୍ତି ନେଇଛି। ଏଇ ମାଟିର କଥା।